ଆମେ ବ୍ଲଗର ନୁହେଁ, କିନ୍ତୁ ଆମେ ଅଡ଼ିଏନ୍ସ। କିନ୍ତୁ ଖରାପ ଜିନିଷ ଦେଖିଲେ ଅପୋଜ କରିବା ହିଁ ଥୟ। କାରଣ ପିଲା ସମସ୍ତଙ୍କର, ବଡ଼ ଲୋକ ଯେତିକି ମୋବାଇଲ ୟୁଜ୍ କରୁନାହାନ୍ତି, ଛୋଟ ପିଲା ସେତିକି ୟୁଜ୍ ହେଉଛି। ବା ଘର ଭିତରେ ତୁମେ ଗୋଟେ କାର୍ଯ୍ୟ କରୁଥିଲା ବେଳେ ଛୋଟ ପିଲାଟି ମୋବାଇଲ ଧରି ଦେଇଛି, ତ ଫ୍ୟାମିଲିଟି ସେତେବେଳେ ଅଛନ୍ତି, କିନ୍ତୁ ସେତିକି ବେଳେ ସେ ଯେଉଁ ଦେଖୁଛନ୍ତି, ସେ ଭିତରେ ଯେଉଁ ଭଏସଟା ବାହାରି ଯାଉଛି, ସମସ୍ତଙ୍କୁ ମୁଣ୍ଡ ତଳକୁ ହେଲା ଭଳିଆ ଲାଗୁଛି। ଖରାପ ସମସ୍ତେ, ତା ମାନେ ନୁହେଁ ଯେ ଆମେ ଏମିତି ଖରାପ ହେଇକି ପଦାରେ ବୁଲିବା, ନାଚିବା, ଏସବୁ ଜିନିଷ ନୁହେଁ। ଖରାପ ମିନ୍ସ ସମସ୍ତେ। ଖରାପ କାହାକୁ ବୁଝିବାକୁ ପଡ଼ିବନି, ଖରାପ ହେଉଛି ସମସ୍ତଙ୍କର ଥାଏ। ତେଣୁ ତା ମାନେ ନୁହେଁ ଯେ ଆମେ ଛୋଟ ପିଲାଙ୍କ ଆଗରେ ବି ଏସବୁ ବ୍ୟବହାର କରିବା, ଏସବୁର କଥା ନୁହେଁ। ଆମେ ସବୁ ଜାଣିଛନ୍ତି, ଜାଣିଲା ପରେ ମଧ୍ୟ ଆମେ କରୁଛନ୍ତି। ଆମେ କପଡ଼ା ଭିତରେ ବି କ'ଣ ଅଛି ଜାଣିଛନ୍ତି, ଫିର୍ ବି ଆମେ କପଡ଼ା ଖଣ୍ଡେ ପିନ୍ଧୁଛନ୍ତି। ତେଣୁକରି ଖରାପ ହେବାକୁ କେବେ ଚେଷ୍ଟା କର ନାହିଁ। ଖରାପଟା ସବୁବେଳେ ନୁହଁ, ଭଲଟା 90%, ଖରାପଟା 10%। ଯେଉଁ ଖରାପର ଶେଷ ମୋମେଣ୍ଟରେ ସେଟା ହେଉଛି 10 ମିନିଟ୍ର କାର୍ଯ୍ୟକ୍ରମ, ତାପରେ ଘୃଣାର ପରିଣତ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ସେଥିରେ ଟିକେ ଫଲୋଅର୍ସ କରିଦେବେ।